ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅମରଦା ରୋଡ ନଟାକଣ୍ଟା ପଞ୍ଚାୟତସ୍ଥ ପୁରୁଣା ଫାଣ୍ଡି ପଡ଼ିଆଠାରେ ମା ଭଗବତୀଙ୍କ 10ତମ ବାର୍ଷିକ ପୂଜା ଉତ୍ସବ ମଙ୍ଗଳବାର ଆରମ୍ଭ ହୋଇ ବୁଧବାର ଉଦ୍ଯାପିତ ହୋଇଛି। ସ୍ଥାନୀୟ ଆଖପାଖ ବିଭିନ୍ନ ସ୍ଥାନରୁ ବହୁ ଶ୍ରଦ୍ଧାଳୁ ଭକ୍ତଜନ ଆସି ମା ଭଗବତୀଙ୍କଠାରେ ଭୋଗ ନୈବେଦ୍ୟ ଅର୍ପଣ କରିଛନ୍ତି। ପ୍ରତିବର୍ଷ ପରି ମାଙ୍କ ପୂଜା ମଣ୍ଡପକୁ ଯଥାବିଧି ସଜାସଜ ପୂର୍ବକ ପୂଜା ଅର୍ଚ୍ଚନା ଓ ପ୍ରସାଦ ସେବନ କରାଯାଇଛି। ଚଳିତ ବର୍ଷ ଅଧିବାସ ପରେ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତଜନ ଗ୍ରାମବାସୀ ପ୍ରସାଦକୁ ସେବନ କରିଥିଲେ। ଏହି ଉତ୍ସବକୁ ମା ଭଗବତୀ କମିଟି, ଗ୍ରାମବାସୀ ଓ ଯୁବକ ସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା ଏବଂ ସୁଚାରୁ ରୂପେ ଏହାକୁ ପରିଚାଳନା କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।